ଆମଗଡ଼ରେ ଇଟା ଓ ଜରି ଅଖା ସାହାରାରେ ଜୀବନ, ବଡ଼ ସାହିରେ ପଲିଥିନ୍ ତଳେ ପରିବାର, ନାରାରେ ସୀମିତ ସରକାରଙ୍କ ପକ୍କା ଘର। ଚିତ୍ର ବଖାଣୁଛି ବାସ୍ତବତା। କିଛି ପଥର ଓ ଇଟା ସାହାଯ୍ୟରେ ଠିଆ ହୋଇଛି ମାଟି ଘର, କାନ୍ଥ ଖୋଳି ହୋଇଗଲାଣି, କିଛି ଜରି ଅଖା ବର୍ଷା ପବନକୁ ଅଟକାଇଛି, ଦୁଆର ଦେଇଗଲେ ମୁଣ୍ଡରେ ଚାଳ ବାଜି। ଏ ଦୃଶ୍ୟ କହୁଛି ବୁଢ଼ୀ ମାଆର ଦୁଃଖ। ପରିଣତ ବୟସରେ ପାଖରେ ଛିଡ଼ା ହେବାକୁ କେହି ନଥିବା ବେଳେ ଅତି ବିପଦସଙ୍କୁଳ ଅବସ୍ଥାରେ ଏହି ଘରେ ଏକାକୀ ଜୀବନ କାଟୁଛି, ଯାହାକି ଟିକିଏ ବର୍ଷା ଆସିଲେ ଭୁଶୁଡ଼ି ଯିବାର ଭୟ ରହୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ୱାର୍ଡ ନମ୍ବର 8ରେ ମହିଳା ମହାବିଦ୍ୟାଳୟ ପଛପଟେ ଭଙ୍ଗା ଘରେ ରହୁଛନ୍ତି ସରସ ବେହୁଆ। ଦୀର୍ଘ 35 ବର୍ଷ ହେଲା ଘର ଖଣ୍ଡିଆ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇ ଆସୁଛନ୍ତି, ହେଲେ ବିଡ଼ମ୍ବନା କି ଆଜି ଯାଏ ପ୍ରଶାସନର କାନରେ ପଡ଼ିଲାନି ଗୁହାରୀ। କିନ୍ତୁ ଇନେ ଦୁର୍ନୀତି ବ୍ୟାପକ ପରିମାଣରେ ହେଉଛି, ଯେନ୍ମାନେ ପଇସା ଦଉଛନ୍ ସେମାନଙ୍କର ଘର ହେଉଛି, ଆଉ ଯେନ୍ମାନେ ପଇସା ଦେଇନି ପାର୍ବାର୍ ସେମାନଙ୍କର ଘର ନେଇ ହେବାର୍। ତ ଇଥିର୍ଲାଗି ପ୍ରଶାସନ ଇତାର ଉପରେ ତଦନ୍ତ କରିକିନା ବୁଢ଼ୀ ମାଆକେ ନ୍ୟାୟ ଦେବେ। ଆମର ଘର ବି 8 ନମ୍ବର ୱାର୍ଡ଼ରେ ଅଛେ, ଆମେ ସାନ ଥିଲା ବେଳେ ତାଙ୍କେ ଦେଖି ଆସୁଛୁଁ, ବହୁତ କଷ୍ଟରେ ଇନ ରହୁଛନ୍। ଆଜି ପର୍ଯ୍ୟନ୍ତ ତାଙ୍କର ପାଇଁ ଗୋଟେ କୌଣସି ମାନେ ଘରର ଗୋଟେ କୌଣସି ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଗୋଟେ ସରକାର ସେମାନଙ୍କେ ସବୁ ଜାଗାରେ ଯେନ୍ମାନଙ୍କର କିଛି ଅଛେ ସେମାନଙ୍କେ ବ୍ୟବସ୍ଥା କରିଦିଆ ହେଉଛେ, ଜାଗା କିଛି ଦଉଛନ୍ କି ଘର ବନେଇ ଦିଆ ହେଉଛେ। ଆମେ ପ୍ରଶାସନକେ ନିବେଦନ କରୁଛୁଁ ଯେ ତାଙ୍କର ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ସରସ ବେହୁଆ ବିଷୟରେ ବିଶେଷ ଜାଣିକି ତାର କ'ଣ ଅସୁବିଧା ଅଛି, ମୁଁ ନିଶ୍ଚିତ ଭାବରେ ପ୍ରଶାସନ ସହିତ ଆଲୋଚନା କରିକି ତାର ବିହିତ ପଦକ୍ଷେପ ଗ୍ରହଣ କରିବି। ମୟୂରଭଞ୍ଜର ଏ ଚିତ୍ର କଥା କହୁଛି, ଚାଳରେ ବଡ଼ ବଡ଼ କଣା, ଦିନରେ ସୂର୍ଯ୍ୟ ରାତିରେ ଜହ୍ନ ଦେଖାଯାଉଛି, ବର୍ଷା ଦିନେ କିଭଳି ଅବସ୍ଥା ଥିବ ଚିତ୍ରରୁ ସ୍ପଷ୍ଟ ଅନୁମେୟ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ବର୍ଷ ହେଲା ଜଙ୍ଗଲ ଜମିରେ ପଲିଥିନ୍ ତଳେ ଅନେକ ପରିବାର। ସୈଦପୁର ପଞ୍ଚାୟତର କୁରାଡ଼ିକ ଗାଁର ଆଦିବାସୀଙ୍କୁ ଠକିଦେଲେ, କେବଳ ପଟା ଦେଇ କାମ ସାରିଦେଲେ ସରକାର, ବର୍ଷ ବର୍ଷ ଧରି ଏମାନଙ୍କ ସ୍ଥିତିରେ ଆସୁନି ସୁଧା। ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଯାଏ ଆବାସ ଲିଷ୍ଟରେ ନାଁ ଚଢ଼ିଲାନି। ଆମେ ବେନ୍ଥଡ଼ିକି ଯାଇଥିଲି, ବେନ୍ଥଡ଼ି ଯାଇକି ସେ ଯେ ମାଡ଼ ବାଛି ତାକୁ ଦରଖାସ୍ତ ଦେଲି, ତାକୁ ପଇସା ଦେଇଛି, ସେ କିଛି ଇଏ କରିଲାନି ଆମକୁ। ତେବେ ଘର ପାଇଁ ପଞ୍ଚାୟତ ଅଫିସରୁ ସରପଞ୍ଚ କି ପିଓ ଏମାନଙ୍କୁ କିଛି କହିଥିଲ କି? ହଁ କୁହାହେଇଛି। କ'ଣ କହୁଛନ୍ତି? ସେ ତ କିଛି କହୁନି, ସେ ଘୁଷ ଖୋଜୁଛି, ସେ ତାକୁ ପଇସା କରି ଆମ ଗରିବମାନଙ୍କୁ ଆମେ କେଠି ପାଇବା, ମୋତେ ଖାଇତେ ମିଳୁନି, ତାଙ୍କୁ ପଇସା କେଠି ପାଇଦେବି? କିଏ ମାଗୁଥିଲା ପଇସା? ଏଇ ୱାର୍ଡ ନମ୍ବର। ଆମର ତ ଘର ମିଳୁନି, ଆଉ ପଟା ଫଟା ତ ସବୁ ପାଇଛି, ପଟା ପାଇଛି ଚିହ୍ନଟ ପାଇନି, ସେଇ ଜାଗା ଚିହ୍ନଟା ଆମକୁ ଦେଉନାହାନ୍ତି, ଆଉ ସେଇ ଏଇ ବେତନ ଟିକେ ଦୌଡ଼ି ଦୌଡ଼ିକା ଆମେ 3-4 ଥର 5-6 ହଜାର ଟଙ୍କା ସରିଲା ଆମ, ସେଇ ଚିହ୍ନଟ କରତେ ଆସୁନାହାନ୍ତି ଆରାଇ ମାନେ। ପିଓ ଆଉ ୱାର୍ଡ ମେମ୍ବର ମାନେ କି ସରପଞ୍ଚ ଏମାନଙ୍କ ପାଖରେ କହିଥିଲ କି? ହଁ କହିଥିଲି, ସେମାନେ ବି କିଛି କହୁନାହାନ୍ତି। ସାରା ରାଜ୍ୟରେ ଆବାସ କେଳେଙ୍କାରୀ, ଥିଲା ବାଲା ହାତରେ ଘର ଥିବା ବେଳେ ନଥିଲା ବାଲାକୁ ନା, ଯାହାକୁ ନେଇ ରାଜ୍ୟ ଅଭି ପ୍ରତିବାଦ କରିଥିଲା ବିଜେପି। ମୋଦି ରାଜ୍ୟକୁ ଲକ୍ଷ ଲକ୍ଷ ଘର ଦେଉଥିବା ବେଳେ ରାଜ୍ୟରେ ଏହାର ବାଟବଣା ଅଭିଯୋଗ କରି ସମସ୍ତ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲା ବିଜେପି। ସେପଟେ ପଶ୍ଚିମ ଓଡ଼ିଶାରେ ହୋଇଥିବା ଆବାସ କେଳେଙ୍କାରୀକୁ ନେଇ ଆରଡିସି ଅଫିସ ଘେରିବାକୁ ଧମକ ଦେଇଛି ବିଜେପି। ପଶ୍ଚିମ ଓଡ଼ିଶାର ସମସ୍ତ ନେତୃବୃନ୍ଦ, ଏମ୍ଏଲ୍ଏ, ଏମ୍ପି, ଜିଲ୍ଲା ସଭାପତି ଏବଂ ତୁଙ୍ଗ ନେତୃତ୍ୱ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଯେ ଆସନ୍ତା 15 ତାରିଖ ଦିନ ଆରଡିସି ଅଫିସ ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତେ ତୁଙ୍ଗ ନେତୃତ୍ୱ ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରିବେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସାରା ରାଜ୍ୟରେ ଲମ୍ବିଛି ଆବାସ ଦୁର୍ନୀତିର ଚେର। ଅଯୋଗ୍ୟକୁ ଘର ମିଳୁଥିବା ବେଳେ ଯୋଗ୍ୟ ଏଥିରେ ବାଦ ପଡ଼ୁଛନ୍ତି। 2022 ମସିହା ସୁଦ୍ଧା ଦେଶରେ ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ଥିବ, ଏହା ହିଁ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା। ଓଡ଼ିଶାର ଗରିବ ଲୋକଙ୍କ ପାଇଁ 29.91 ଲକ୍ଷ ପକ୍କା ଘର ପାଇଁ ସହାୟତା କେନ୍ଦ୍ର ସରକାର ଦେଇସାରିଛନ୍ତି, କିନ୍ତୁ ଅନେକ ଅଯୋଗ୍ୟ ହିତାଧିକାରୀ ଶାସକ ଦଳ ସହ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ତାଲିକାରେ ସ୍ଥାନ ପାଇଥିବା ବେଳେ ବହୁ ଗରିବ ଓ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରା, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ସହ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।